ଭୂମିକା ସମ୍ବଲପୁରୀ ୱାର୍ଲ୍ଡ। ତ ଆଜି ଆମେ ଆଣିଛୁ ଆପଣଙ୍କର ଲାଗି ବହୁତ କମେଣ୍ଟ ଆସୁଥିଲା ଆଜି ସମ୍ବଲପୁରୀ ପାଟ ଉପରେ କେତେଟା ନୂଆ ଭେରାଇଟି ଆଣିବାର ଲାଗି। ତ ଅନ୍ ପବ୍ଲିକ ଆମର କଷ୍ଟମରମାନଙ୍କ ଡିମାଣ୍ଡରେ କେତେଟା ନୂଆ ପାଟ ଉପରେ ଡିଜାଇନ୍ ଅଣାହେଇଛି। ପିସ୍ ଟୁ ପିସ୍ ସବୁ ବ୍ଲାଉଜ୍ ପିସ୍ କେନ୍ତା ଆସୁଛି କେନ୍ତା ନାଇଁ ଆସିବା ସବୁ ବତେଇ ଦେବି। ସମ୍ବଲପୁରୀ ପାଟରେ ତ ପ୍ରାୟ ସବୁ ବ୍ଲାଉଜ୍ ପିସ୍ ଆସୁଛି, ଆପଣ ପିସ୍ ଟୁ ପିସ୍ ବତେଇ ଦେଉଛନ୍ତି। ଦେଖମା ଆଜି ପହିଲା ଶାଢ଼ୀ ବ୍ଲୁ କଲର୍ ମେରୁନ୍ କଲର୍ କମ୍ବିନେସନ୍ ଆସ୍ବା। ବଡ଼ିଟା ଆପଣଙ୍କର ସପ୍ତାହ ଡିଜାଇନ୍ ଆସ୍ବା, ଯେନ୍ତା ପଶାପାଲି ଡିଜାଇନ୍ କହିଆସି ପଶାପାଲି ବଡ଼ି ଆସ୍ବା। ଆଉ ତା ସାଙ୍ଗରେ ମେରୁନ୍ କଲର୍ର ବ୍ଲାଉଜ୍ ପିସ୍ ଆସ୍ବା ଆଉ ମେରୁନ୍ କଲର୍ର ଆଞ୍ଚଲ୍ ଆସ୍ବା। ଦେଖଟା ପୁରା ଫାଇନ୍ କାମ ଆସ୍ବା, ଟୋଟାଲ୍ ବଡ଼ି ପୁରା ନୂଆ ଡିଜାଇନ୍ ଦିଆ ଏଇଟା ପୁରା ମାର୍କେଟ୍ରେ। ଆଉ ଏବେ ବହୁତ ଚଲୁଛେ ମାର୍କେଟ୍ରେ ଡିଜାଇନ୍ଟା, ମାର୍କେଟ୍ ଅଛି ବହୁତ। ଏଇଟା ଦେଖନ୍ତୁ ତାର ଆଞ୍ଚଲ୍ଟା ବି ସୁନ୍ଦର ଆଞ୍ଚଲ୍ କରାଯାଇଛି, ବହୁତ ସେନା ବ୍ଲାଉଜ୍ ପିସ୍ଟା ହିଁ ମେରୁନ୍ କଲର୍ର ଦିଆଯାଇଛି। ଶାଢ଼ୀ ଆମର ପ୍ରାଇସ୍ ସବୁ ଅଫର୍ କର୍ଣ୍ଣର୍ରେ ବତେଇ ଦିଆଯାଇଛି, ଆପଣ ପ୍ରାଇସ୍ ଦେଖନ୍ତୁ ଆଉ ଶାଢ଼ୀର ଡିଜାଇନ୍ ବି ଦେଖନ୍ତୁ। ଦେଖ ମୋ ସେକେଣ୍ଡ ଶାଢ଼ୀ ଆଜିର ବ୍ଲାକ୍ କଲର୍ ଉପରେ ଆସ୍ବା। ବ୍ଲାକ୍ କଲର୍ ବଡ଼ିରେ ତା ମେରୁନ୍ କଲର୍ର ବର୍ଡର୍ ଆସ୍ବା। ଦେଖ ଏଇଟା ବି ପୁରା କେରାକଟା ଡିଜାଇନ୍ ଆସ୍ବା, ଯେନ୍ତାକି ଡଲ୍ ଡିଜାଇନ୍ ବୋଲି କୁହାଯାଇଛି। ପୁରା ଫାଇନ୍ କାମ ଆସ୍ବା, ଚିତ୍ର କଲା ଟାଇପ୍ର ଆର୍ଟ କଲା ଟାଇପ୍ର କାମ ଆସ୍ବା ପୁରା ଟୋଟାଲ୍ ବଡ଼ିରେ। ଓ ତାର ବର୍ଡର୍ ବି ପୁରା ଫାଇନ୍ ବର୍ଡର୍ ଭଲ ଆସ୍ବା। ଆଉ ତା ସାଙ୍ଗରେ ବ୍ଲାଉଜ୍ ପିସ୍ଟା ବି ଦେଖୁନ୍, ଓ ତୁମେ ମେରୁନ୍ କଲର୍ର ବ୍ଲାଉଜ୍ ପିସ୍ ଆଉ ତାର ଆଞ୍ଚଲ୍ଟା ଦେଖୁନ୍, ମେରୁନ୍ କଲର୍ରେ ଝୁଡ଼ି ଡିଜାଇନ୍ ଆସ୍ବା। ଦେଖ ନେକ୍ସଟ ଶାଢ଼ୀ ଆଉ ଗୋଟେ ବ୍ଲୁ କଲର୍ ଉପରେ ଆସେ ଶାଢ଼ୀ ଦେଖ ନେକ୍ସଟଟା ଏଇଟା ଗୋଟେ ଆସ୍ବା ଦେଖୁନ୍ ବ୍ଲୁ କଲର୍ର, ଏଇଟା ବି ମେରୁନ୍ କଲର୍ର ବର୍ଡର୍ ଆସ୍ବା ଆଉ ତାର ବଡ଼ିରେ ଚିତ୍ର କାମ ଆସ୍ବା। ଘର ଡିଜାଇନ୍ ରହିବା, ତାହେଲେ ଡଲ୍ ଡିଜାଇନ୍ ରହିବା ଆପଣଙ୍କୁ ଲାଇକ୍ କରିଦିଅନ୍ତୁ ଆଉ କିଛି ବି ନୂଆ ଯଦି ଅପଡ଼େଟ୍ ଦରକାର ତାହେଲେ କମେଣ୍ଟ କରୁ ଆଉ କିଛି ବି ନୂଆ ଯଦି ଅପଡ଼େଟ୍ ଦରକାର ତାହେଲେ କମେଣ୍ଟ କରୁ ଆଉ ପ୍ରାଇସ୍ ପତର ବି ଠିକ ଲାଗୁଛି ଆପଣଙ୍କୁ ବତଉନ୍ କମେଣ୍ଟରେ ଆଉ ଯେନ୍ ଶାଢ଼ୀ ଦରକାର ବି ବତଉନ୍ କମେଣ୍ଟରେ ଆଉ ଯେନ୍ ଶାଢ଼ୀ ଦରକାର ବି ଠିକ ଲାଗୁଛି ବି ଆଣୁନୁ ମୋ ତଳେ କଣ୍ଟାକ୍ଟ ନମ୍ବର ଯାଇକି ମେସେଜ୍ କରୁ। ଏଇଟା ଦେଖନ୍ତୁ ଗୋଟେ ଆସ୍ବା ଡିଜାଇନ୍, କୋଣାର୍କ ଡିଜାଇନ୍ ଆସ୍ବା ଆଉ ତା ସାଙ୍ଗରେ ପଶାପାଲି ଡିଜାଇନ୍ ଆସ୍ବା। ପେରେ ପେରେ ଡିଜାଇନ୍ ବୋଲି ଯାଇ କହିଆସି ଲାଇନିଂ ଲାଇନିଂରେ ରହିବା ଟୋଟାଲ୍ ବଡ଼ି। ଏଇଟା ଆଞ୍ଚଲ୍ଟା ବି ମେରୁନ୍ କଲର୍ ଆଞ୍ଚଲ୍ ଆସ୍ବା ଆଉ ବ୍ଲାଉଜ୍ ପିସ୍ଟା ବି ମେରୁନ୍ କଲର୍ ଦେବା ବଡ଼ି। ବି ଦେଖନ୍ତୁ କେତେ ଫାଇନ୍ କାମ ଅଛି ଟୋଟାଲ୍ ବଡ଼ିରେ। ନେକ୍ସଟ ଶାଢ଼ୀ ଆଉ ଦେଖୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି ଶାଢ଼ୀ ଗୋଟେ ବ୍ଲୁ କଲର୍ର ବକ୍ସ ପଶାପାଲି ଡିଜାଇନ୍, ତାର ଏଇଟା ସ୍କାଏ କଲର୍ ଆସ୍ବା। ଦେଖନ୍ତୁ ମେରୁନ୍ ବର୍ଡର୍ ତାର ବଡ଼ିଟା ଦେଖୁନ୍ ଆସ୍ବା ସ୍କାଏ କଲର୍ରେ ଡଲ୍ ଡିଜାଇନ୍ ଆସ୍ବା, ତା ସାଙ୍ଗେ ପଶାପାଲି ଡିଜାଇନ୍ ଆସ୍ବା ଆଉ ମେରୁନ୍ କଲର୍ରେ ତାର ବର୍ଡର୍ ଆସ୍ବା। ସେଟା ଲାଇନିଂ ଟିକେ ବକ୍ସ ସମାନ ଟେ ପ୍ୟାଟର୍ନ ଥିଲା ଆଉ ଏଇଟା ଯେ ଉପର ତଲିନା ଟିକେ ରଖ୍ବା। ଏବଂ ତାର ଆଞ୍ଚଲ୍ଟା ବି ଆସ୍ବା ବକ୍ସ ଡିଜାଇନ୍ ଆଞ୍ଚଲ୍ ଆସ୍ବା ଉଇଥ୍ ବ୍ଲାଉଜ୍ ପିସ୍ଟା ବି ମେରୁନ୍ କଲର୍ର ବ୍ଲାଉଜ୍ ପିସ୍ ଆସ୍ବା। ନେକ୍ସଟ ଶାଢ଼ୀ ଦେଖମା ଗୋଟେ ବ୍ଲୁ କଲର୍ ଉପରେ, ସମ୍ବଲପୁରୀ ପାଟରେ କାଣ ବ୍ଲୁ କଲର୍ର ଟିକେ ଡିମାଣ୍ଡ ଅଧିକା ଅଛି, ତ ବ୍ଲୁ କଲର୍ର କଲେକ୍ସନ୍ ବହୁତ ବେଶୀ କରାଯାଇଛି। ଏଥିରେ ବ୍ଲୁ କଲର୍ ଆପଣ ଏଇନା ଗୋଟେ ୟୁଜ୍ ବି କରନ୍ତୁ ଦେଖିପାରେ, ବ୍ଲୁ କଲର୍ର ତାର ଗ୍ଲେଜିଂଟା ବହୁତ ଅଧିକା ଆସିଛି। ଦେଖନ୍ତୁ ଏଇଟା ଗୋଟେ ଆସ୍ବା ବ୍ଲୁ କଲର୍ ବଡ଼ି, ତା ସାଙ୍ଗରେ ସ୍କାଏ କଲର୍ର ପେଣ୍ଟିଂ ତା ଉପରେ ରହିବା ଆଉ ବର୍ଡର୍ଟା ତାର ମେରୁନ୍ କଲର୍ ଆସ୍ବା। ମେରୁନ୍ କଲର୍ର ଆଞ୍ଚଲ୍ ଆସ୍ବା, ମେରୁନ୍ କଲର୍ର ବ୍ଲାଉଜ୍ ପିସ୍ ଆସ୍ବା। ଦେଖନ୍ତୁ ଫେସବୁକ୍ ଶାଢ଼ୀ ଦେଖନ୍ତୁ ଆଉ ଚ୍ୟାନେଲ୍ ସବୁ ଗଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ରଖୁନ୍, ଯାହାଦ୍ୱାରା କି ଯେତେବେଳେ ନୂଆ ଅପଡ଼େଟ୍ ଆସୁ ଆପଣ ତା ଅପଡ଼େଟ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ନେକ୍ସଟ ଶାଢ଼ୀ ଦେଖ ଏଇଟା ଗ୍ରୀନ୍ କଲର୍ରେ ମେରୁନ୍ କଲର୍ କମ୍ବିନେସନ୍ ଆସ୍ବା, ଗ୍ରୀନ୍ କଲର୍ ବଡ଼ି ଆସ୍ବା ଆଉ ତା ସାଙ୍ଗରେ ତାର ମେରୁନ୍ କଲର୍ର ବର୍ଡର୍ ଆସ୍ବା। ଏତେ ଗ୍ଲେଜ୍ ଆସୁଛି ଶାଢ଼ୀ ଦେଖୁନ୍, ଆପଣ ନିଜେ ଦେଖୁନ୍ ଶାଢ଼ୀ ଆଉ ଆପଣଙ୍କୁ ଠିକ୍ ଲାଗୁଛି ତ ଆପଣ ଅର୍ଡ଼ର୍ କରୁ। ଆଞ୍ଚଲ୍ଟା ଦେଖୁନ୍ ମେରୁନ୍ କଲର୍ ଆଞ୍ଚଲ୍ ଆସ୍ବା, ବ୍ଲାକ୍ ପିସ୍ ବି ମେରୁନ୍ କଲର୍ ଆସ୍ବା। ଦେଖମା ଆଜି ଲାଷ୍ଟ ଶାଢ଼ୀ, ଏଇଟା ଗୋଟେ ପେରେ ପେରେ ଡିଜାଇନ୍ ଆସ୍ବା ବସାପାଲି ସାଙ୍ଗରେ କୋଣାର୍କ ଘରବାଲା ଡିଜାଇନ୍, କୋଣାର୍କ ମନ୍ଦିର ବାଲା ଡିଜାଇନ୍ ଆସ୍ବା, କୋଣାର୍କ ଚକ ରହିଲା ବ୍ଲାକ୍ କଲର୍ରେ ବ୍ଲୁ କଲର୍ର କମ୍ବିନେସନ୍ ଆସ୍ବା, ବ୍ଲାକ୍ ବର୍ଡର୍ ଆସ୍ବା। ଏଇଟା ଏଇଟା ତାର ବଡ଼ିଟା ଆସ୍ବା, ବ୍ଲୁ କଲର୍ରେ ବସାପାଲି ରହିବ ଆଉ ବ୍ଲାକ୍ କଲର୍ରେ ସିଂହ ରହିକି କୋଣାର୍କ ମନ୍ଦିର ଡିଜାଇନ୍ ଦେବା, ପୁରା ବହୁତ ଫାଇନ୍ କାମ ଆସ୍ବା ଏଇଟା ଆଉ ବହୁତ ଡିମାଣ୍ଡ ବି ଅଛି ଏଇଟାର ଏବେ ମାର୍କେଟ୍ରେ।
ଦେଖନ୍ତୁ ତାର ଆଞ୍ଚଳଟା ହିଁ ବ୍ଲାକ୍ କଲର୍ ଆଞ୍ଚଳ ଆସବ ତା ସାଙ୍ଗେ ବ୍ଲାକ୍ କଲର୍ ଆସବା ତ ଏତିକି ଥିଲା ଆଜିର ପାଠ କଲେକ୍ସନ୍ ନେକ୍ସଟ ଭିଡ଼ିଓରେ ଆଉ କେତେଟା ନୂଆ ଡିଜାଇନ୍ ପାଠ ସାଙ୍ଗେ ଦେଖା ହେବା ଧନ୍ୟବାଦ।